ନମସ୍କାର ଦର୍ଶକ ବନ୍ଧୁ, ଏହି ଦିନ ଆସିବ ପିଏମ୍ କିଷାନର 20ତମ କିସ୍ତିର ଟଙ୍କା, ଯାହାକି 2000 ଟଙ୍କା ସମସ୍ତ ଚାଷୀ ଭାଇ ପାଇବେ। ତ କେଉଁ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ଆସିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଜୁନ୍ ମାସରେ ମିଳିବାକୁ ଯାଉଛି, ଅର୍ଥାତ୍ ଏହି ମାସରେ ଏହି ଟଙ୍କା ମିଳିବାକୁ ଯାଉଛି। ଏହାଦ୍ୱାରା କୋଟି କୋଟି ଚାଷୀଙ୍କର ଏକ ବଡ଼ ଆଶ୍ୱସ୍ତି ମିଳିବ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀ, ତେବେ ଆପଣଙ୍କ ଆକାଉଣ୍ଟକୁ ଶୀଘ୍ର 2000 ଟଙ୍କା ସ୍ଥାନାନ୍ତର କରାଯିବ। ତ ଦର୍ଶକ ବନ୍ଧୁ, ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ଏହି ମାସର ଜୁନ୍ ମାସରେ ମିଳିବାକୁ ଯାଉଛି, ଯାହାକି ସମସ୍ତଙ୍କ ଆକାଉଣ୍ଟକୁ ଆସିପାରେ। ଯଦିଓ ଏହି ତାରିଖ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ନିଶ୍ଚିତ କରାଯାଇ ନାହିଁ, କିନ୍ତୁ ଏହି ତାରିଖ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଉଛି। ପୂର୍ବରୁ 19ତମ କିସ୍ତି ଫେବୃଆରୀ 2025ରେ ପଠାଯାଇଥିଲା ବେଳେ ଆନୁମାନିକ କରାଯାଉଛି ଯେ ପରବର୍ତ୍ତୀ କିସ୍ତି 3 ମାସ ପରେ, ଅର୍ଥାତ୍ ଜୁନ୍ ମାସରେ ଜାରି ହୋଇପାରେ। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସେହି ଚାଷୀମାନଙ୍କୁ ଏହି କିସ୍ତି ଟଙ୍କା ମିଳିବ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲର ପଞ୍ଜୀକରଣ, ଯାହାକି ଫାର୍ମର ରେଜିଷ୍ଟ୍ରେସନର ସମାପ୍ତ କରିସାରିଛନ୍ତି ଏବଂ ଯାହାଙ୍କ ପାଖରେ କୃଷକ ପରିଚୟ ପତ୍ର ଅଛି। ଏହି ପରିସ୍ଥିତିରେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନେ ଯଥାଶୀଘ୍ର ପଞ୍ଜୀକରଣ କରିନେବା ଉଚିତ। ଏହା ବ୍ୟତୀତ eKYC ବାଧ୍ୟତାମୂଳକ କରାଯାଉଛି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ପେମେଣ୍ଟ ମିଳିବାରେ ବିଳମ୍ବ ସମ୍ମୁଖୀନ ହୋଇପାରନ୍ତି। ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଫାର୍ମର କର୍ଣ୍ଣରରେ eKYC ବିକଳ୍ପ ବାଛିପାରିବେ ଏବଂ ଆଧାର ନମ୍ବର ସହିତ ବାୟୋମେଟ୍ରିକ୍ ପ୍ରକ୍ରିୟା ସମାପ୍ତ କରିପାରିବେ। ଏହି ସୁବିଧା ନିକଟତର CSC କେନ୍ଦ୍ର ରେ ମଧ୍ୟ କରିପାରିବେ। ସରକାର ସାଧାରଣ ଦେଶରେ ଏକ ସାଚୁରେସନ୍ ଡ୍ରାଇଭ୍ ଚଳାଉଛନ୍ତି, ଯାହାଦ୍ୱାରା ନକଲି ହିତାଧିକାରୀମାନଙ୍କୁ ହଟାଇ ପ୍ରକୃତରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ପଇସା ମିଳିବ ବୋଲି କୁହାଯାଉଛି। ସରକାର ଘୋଷଣା କରିଛନ୍ତି ଯେ ଏହି 20ତମ କିସ୍ତିର ଟଙ୍କା କେବଳ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇମାନଙ୍କୁ ମିଳିବ। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରକୃତରେ ଜଣେ ଚାଷୀ ଏବଂ ଆପଣ ଚାଷ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଏହି ପଇସା ଆସିଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଏଇ ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ତ ଦର୍ଶକ ବନ୍ଧୁ, ଆପଣ ପିଏମ୍ କିଷାନ ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ ନା ଜଣେ ଅଯୋଗ୍ୟ ହିତାଧିକାରୀ, ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ। କାରଣ ବହୁତ ଜଣ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଏହାର ଫାଇଦା ଉଠାଉଛନ୍ତି, ଅର୍ଥାତ୍ ସେମାନଙ୍କର ଯୋଗ୍ୟତା ନାହିଁ, ତଥାପି ସେମାନେ ଏହି ପଇସା ପାଇଁ ଆପ୍ଲାଏ କରୁଛନ୍ତି ଏବଂ ପଇସା ମଧ୍ୟ ପାଉଛନ୍ତି। କିନ୍ତୁ ଯୋଗ୍ୟତା ଥାଇ ମଧ୍ୟ ବହୁତ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପଇସା ପାଇପାରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିବେ। ଧନ୍ୟବାଦ।